ସାଧାରଣତଃ ବର୍ଷା ଦିନେ ହୋଇଥାଏ ବହୁ ପ୍ରକାରର ସ୍ୱାସ୍ଥ୍ୟଜନିତ ସମସ୍ୟା। ଏସବୁ ସମସ୍ୟାରୁ ନିଜକୁ ରକ୍ଷା କରିବା ପାଇଁ ଖାଦ୍ୟପେୟ ଉପରେ ଅଧିକ ଧ୍ୟାନ ଦେବା ଜରୁରୀ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ରାଜେଶ କୁମାର। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଡେଫିନେଟଲି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ସିଧାସଳଖ ଆପଣଙ୍କ ପାଖରେ ପହଞ୍ଚିବ। ତାହେଲେ ଆସନ୍ତୁ ଜାଣିବା ବର୍ଷା ଦିନେ ଶରୀରକୁ ସୁସ୍ଥ କିପରି ରଖିବେ। ସାଧାରଣତଃ ବର୍ଷା ଦିନେ କାଦୁଅରେ ଚାଲିଲେ କିମ୍ବା ବର୍ଷା ପାଣି ଦେହ ଉପରେ ପଡ଼ିଲେ ଆପଣଙ୍କୁ ଜ୍ୱର ହୋଇଥାଏ କିମ୍ବା ଅନ୍ୟ ସ୍ୱାସ୍ଥ୍ୟଜନିତ ରୋଗ ହୋଇଥାଏ। ଏହିପରିକି ବର୍ଷା ଦିନେ ହୋଇଥାଏ ବହୁ ପ୍ରକାରର ସ୍ୱାସ୍ଥ୍ୟଜନିତ ସମସ୍ୟା। ଏସବୁ ସମସ୍ୟାରୁ ନିଜକୁ ରକ୍ଷା କରିବା ପାଇଁ ଆମେ ଅନେକ ପ୍ରକାର ଔଷଧ କିମ୍ବା ତୈଳ ଜନିତ ଔଷଧ ବ୍ୟବହାର କରିଥାଉ। କିନ୍ତୁ ଆପଣ ଜାଣିଛନ୍ତି କି ବର୍ଷା ଦିନେ କ'ଣ କ'ଣ ଖାଇଲେ ଆପଣଙ୍କର ଶରୀର ସୁସ୍ଥ ରହିଥାଏ ଏବଂ ବିଭିନ୍ନ ପ୍ରକାର ରୋଗରୁ ରକ୍ଷା ମିଳିଥାଏ। ଏପରି କିଛି ଜିନିଷ ରହିଛି ଯାହାକୁ ବର୍ଷା ଦିନେ ଖାଇବା ଫଳରେ ଅନେକ ଲାଭ ମିଳିଥାଏ। ଆସନ୍ତୁ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତ ଆପଣ ବର୍ଷା ଦିନେ ତୁଳସୀ ପତ୍ରକୁ ବାଟି ତା ରସ ପିଇପାରିବେ। ଏହା ସହ ଗୁଡ଼ କିମ୍ବା ମହୁକୁ ମିଶାଇ ପିଇପାରିବେ, ନଚେତ୍ ଚାରେ ପକାଇ ହର୍ବାଲ ଟି ପ୍ରସ୍ତୁତ କରିପାରିବେ। ଏହାଦ୍ୱାରା ଥଣ୍ଡା ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଯାଇଥାଏ। ବର୍ଷା ଦିନେ ଅଧିକ ମାତ୍ରାରେ ରସୁଣ ଖାଇବା ଜରୁରୀ ଅଟେ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଭରି ରହିଥାଏ। ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହି ଦିନେ ପଇଡ଼ ପାଣି ମଧ୍ୟ ପ୍ରତିଦିନ ପିଇବା ଫଳରେ ଅନେକ ଲାଭ ମିଳିଥାଏ। ପେଟ ଜନିତ ସମସ୍ୟାରୁ ମଧ୍ୟ ପଇଡ଼ ପାଣି ରକ୍ଷା କରିଥାଏ। ବର୍ଷା ଦିନେ ପେଟ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଜିରା ଖାଇବା ଲାଭଦାୟକ ହୋଇଥାଏ। ଏହି ଦିନରେ ହଜମ ଶକ୍ତି କମ୍ ହୋଇଥିବାରୁ ପେଟରେ ଯନ୍ତ୍ରଣା ଦେଖାଦେଇଥାଏ। ତେଣୁ ପ୍ରତିଦିନ ଖାଲି ପେଟରେ 1 ଚାମଚ ଜିରା ଖାଇବା ଆବଶ୍ୟକ। ଆପଣ ଚାହୁଁଛନ୍ତି ପାଚିଲା ଆମ୍ବ ମଧ୍ୟ ଆପଣ ଖାଆନ୍ତୁ। ପାଚିଲା ଆମ୍ବ ମଧ୍ୟ ଏହି ଦିନରେ ଅତ୍ୟନ୍ତ ଜରୁରୀ ହୋଇଥାଏ, ଯାହାଫଳରେ ପଚନ ତନ୍ତ୍ର ମଜବୁତ ହୋଇଥାଏ। ଯଦି ଏ ଟିପ୍ସଟି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ଜାଣିବା ଖାଇବା ପରେ ଗାଧୋଇଲେ କ'ଣ କ'ଣ ଅସୁବିଧା ହୋଇଥାଏ। କିଛି ଲୋକ ଖାଇସାରିବା ପରେ ଗାଧୋଇବାକୁ ପସନ୍ଦ କରନ୍ତି। ଯଦି ଆପଣ ବି ଏମିତି ଅଭ୍ୟାସ କରିଛନ୍ତି ତାହେଲେ ସତର୍କ ହୋଇଯାଆନ୍ତୁ, କାରଣ ଏହି ଅଭ୍ୟାସ ଦ୍ୱାରା ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ଏକ ସର୍ଭେ ଅନୁସାରେ ଯେତେବେଳେ ଆପଣ ଖାଦ୍ୟ ଖାଇଥାନ୍ତି ସେତେବେଳେ ପାଚନ କ୍ରିୟାରେ ସାହାଯ୍ୟ ପାଇଁ ପେଟ ଚାରିପଟେ ରକ୍ତ ସଞ୍ଚାଳନ ବୃଦ୍ଧି ପାଇଥାଏ। ହେଲେ ଆପଣ ଯଦି ଖାଦ୍ୟ ଖାଇ ତୁରନ୍ତ ଗାଧୋଇ ପଡ଼ନ୍ତି ତେବେ ପାଚନ କ୍ରିୟା ମଧ୍ୟ ଧୀମା ହୋଇଯାଇଥାଏ, କାରଣ ରକ୍ତ ସଞ୍ଚାଳନ କମ୍ ହୋଇଥାଏ। ଏହାଦ୍ୱାରା ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ। ଖାଦ୍ୟ ହଜମ ପାଇଁ ଶରୀରରେ ତାପମାତ୍ରା ଅତ୍ୟାବଶ୍ୟକ ରହିଥାଏ। ଯଦି ଖାଇବା ପରେ ଆପଣ ଗାଧାନ୍ତି ତାହେଲେ ଶରୀରର ତାପମାତ୍ରାକୁ ଏହା କମ୍ କରିଦେଇଥାଏ, ଯାହାଫଳରେ ଶରୀରର ତାପମାତ୍ରା କମିଯାଇଥାଏ ଏବଂ ଏହା ସହିତ ରକ୍ତ ସଞ୍ଚାଳନ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ଫଳରେ ଖାଦ୍ୟ ହଜମ ହୋଇନଥାଏ। ତେଣୁ ଖାଇସାରିବା ପରେ ଗାଧୋଇବା ଉଚିତ ନୁହେଁ। ଯଦି ମୋର ଏହି ଟିପ୍ସଟି ଆପଣଙ୍କୁ ଭଲ ଲାଗିଲା ତାହେଲେ ବନ୍ଧୁଗଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ, ଯାହାଫଳରେ ମୁଁ ଆପଣଙ୍କ ପାଇଁ ଆଉ କିଛି ଏମିତି ଟିପ୍ସ ନେଇ ଆସିବି ଯାହାକି ଆପଣଙ୍କର ଉପକାରରେ ଲାଗିବ। ତ ଏତିକି କହି ମୁଁ ବିଦାୟ ନେଉଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ଯଦି ଆପଣ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରନ୍ତୁ। ରହୁଛି, ନମସ୍କାର।